ପିଲାଙ୍କଠୁ ଆରମ୍ଭ କରି ବୁଢାବୁଢୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସାଧାରଣତଃ ଚିଲି ଆଇଟମ ଖାଇବାକୁ ବହୁତ ବଢିଆ ଲାଗିଥାଏ। ଆପଣ ତ ବହୁତ ପ୍ରକାର ଚିଲି ଆଇଟମ ବନେଇକି ଖାଇଥିବେ। ସେ ଚିଲି ଚିକେନ ହଉ କି ଚିଲି ପନିର, ଚିଲି ଫିସ୍ ହଉ କି ଚିଲି କୋବି, କେବେ ପୋଟଳକୁ ନେଇ ଚିଲି ଆଇଟମ ଟା ଟ୍ରାଏ କରିଛନ୍ତି କି? ଯଦି କରିନାହାନ୍ତି ତାହେଲେ ଏଇ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ମଧ୍ୟ ପ୍ରତିଟି ଷ୍ଟେପ ଫଲୋ କରନ୍ତୁ। ଏଇ ପୋଟଳର ଚିଲିଟି ବନେଇକି ଘରେ ଖାଆନ୍ତୁ, ବହୁତ ବଢିଆ ଲାଗିବ। ପୋଟଳର ଚିଲି ବନେଇବା ପାଇଁ ଏଠି ମୁଁ ପୋଟଳକୁ ଭଲସେ ଧୋଇ ଧାଇକି ନେଇଯାଇଥିଲି। ବଡ ହଉ ସାନ ହଉ ଯାହା ବି ନେଲେ ଚଳିବ। ତାର ଦି ପଟ ସାଇଡ କୁ ଭଲସେ ଏମିତି କାଟିଦବା, ଆଉ ତାର ଚୋପାଟାକୁ ଏମିତି ହାଲକା ହାଲକା ଟିକେ ଚାଞ୍ଛି ଦବା। ଚୋପାଟା ପିଲରେ ଭଲସେ ଛଡେଇବାନି, ପୁରା ପତଳା କରିବାନି, ଏମିତି ହାଲକା ହାଲକା କରି ଛାଞ୍ଚି ଦବା। ଖାଇବା ପାଇଁ ବହୁତ ବଢିଆ ଲାଗେ। ପୋଟଳକୁ ଚାଞ୍ଚି ଦେଲା ପରେ ଏମିତି ତାକୁ ଛୋଟ ଛୋଟ ପିସ୍ କରିକି ଟିକେ କାଟିଦବା। ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ମୁଁ ଆପଣଙ୍କୁ ଦେଖଉଛି ଥିକନେସ ଟା, ଦେଖନ୍ତୁ ଏମିତି ହିଁ କରିକି କାଟିବା। ଖାଇଲା ବେଳେ ପୁରା ପରଫେକ୍ଟ ବନିବ ଚିଲି ଆଇଟମ ଟା। ଏମିତି ସବୁ ପୋଟଳକୁ ଆମେ ଏମିତି କାଟିକି ରଖିଦବା। ବଡ ସାଇଜ ର ହେଲେ ତିନି ଚାରି ଖଣ୍ଡ କରିଦେବେ, ଛୋଟ ସାଇଜ ର ହେଲେ ଦୁଇ ତିନି ଖଣ୍ଡ କରିଦେଲେ ଚଳିବ। ଆଉ ସେଥିରେ 3ଟି ବଡ ସ୍ପୁନ ର ମୁଁ କର୍ଣଫ୍ଲୋର ପକେଇ ଦେଇଛି। ନର୍ମାଲି ଚିଲି ଆଇଟମ ପାଇଁ କର୍ଣଫ୍ଲୋର ଆଉ ମଇଦା ଯିଏ ଯାହା ପକେଇ ପାରନ୍ତି, କିନ୍ତୁ କର୍ଣଫ୍ଲୋର ଟା ମୁଁ ଏଠି ପକେଇଛି, ମଇଦା ଜମା ବ୍ୟବହାର କରିନାହିଁ। ଆଉ ସେଥିରେ ହାଫ ଚାମଚ ର ଗୋଲମରିଚ ଗୁଣ୍ଡ, ଗୋଟେ ବଡ ଚାମଚ ର କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ଗୋଟେ ଚାମଚ ର ଧଳା ରାଶି ମୁଁ ଏଠି ପକେଇ ଦେଇଛି। ଖାଇବା ପାଇଁ ବଢିଆ ଲାଗିବ, ଦେଖିବାକୁ ବି ବହୁତ ବଢିଆ ଲାଗିବ। ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ବିନା ପାଣି ଦେଇକି, କାରଣ ମଶ୍ଚର ଟିକେ ଟିକେ ଅଛି ପୋଟଳରେ, ପାଣି ଆଉ ଜମା ବି ଦରକାର ପଡିବନି। ଏମିତି ତାକୁ ଭଲସେ କୋଟ କରିଦବା ଚାରିଆଡିକି। ହାତରେ ଭଲସେ କୋଟ କରିଦେଲେ ଏଇଟା ଭଲ ହେଇ ବି ଯିବ। ପ୍ୟାନ ରେ ବେଶୀ ତେଲ ଦରକାର ପଡିବନି, କି କମ ତେଲରେ ବି ଭାଜିଲା ଭଳିଆ କରିବନି। ହାଲକା ହାଲକା ଛାଣି ହେଉଥିବ, ଯେମିତି ଏପଟ ସେପଟ କରିକି ଭଲସେ ଫ୍ରାଏ କଲା ଭଳିଆ ପକେଇକି ତାକୁ ଏପଟ ସେପଟ କରିକି ଭଲସେ କ୍ରିସ୍ପି ହେଲା ଯାଏ ଛାଣିବା। ଟିକେ ମିଡିୟମ ଟୁ ହାଇ ଫ୍ଲେମ ରଖିବା, ବେଶୀ ଲୋ କରିବାନି କି ବେଶୀ ହାଇ ବି ନାହିଁ। ଏମିତି ଏପଟ ସେପଟ କରି ଛାଣିଦେଲେ ଏଇଟା 5-7 ମିନିଟ ରେ ଆରାମସେ ହେଇଯିବ। ଏଠି ମୁଁ ଦିଟା ବଡ ସାଇଜ ର ପିଆଜ ନେଇଛି। ପୋଟଳର ସାଇଜ ଅନୁସାରେ ଆମେ ପିଆଜକୁ ବି କାଟିଦବା। ନର୍ମାଲି ତ ଚିଲି ଆଇଟମ ପାଇଁ ବଡ ବଡ ସାଇଜ ର ହିଁ କଟା ଯାଇଥାଏ। ତ ଏଇ ସାଇଜ ର ମୁଁ କାଟିକି ତାକୁ ଭଲସେ ଟିକେ ପାଖୁଡା ଗୁଡାକୁ ଛଡେଇ ଦେଇଛି, ଯେମିତି ଭାଜିଲା ବେଳେ ଆମକୁ ବନେଇଲା ବେଳେ ଇଜି। ପିଆଜ ପରେ କ୍ୟାପ୍ସିକମ କୁ ବି ସେମ ସାଇଜ ର ଆମେ କାଟିଦବା। ମୋ ପାଖରେ ଓନ୍ଲି ଗୋଟିଏ କଲର କ୍ୟାପ୍ସିକମ ଥିଲା, ତ ମୁଁ ସେଥିପାଇଁ ଗୋଟିଏ କଲର ନେଇଛି। ଆପଣଙ୍କୁ ଯଦି ରେଡ କି ୟେଲୋ ଯାହା ବି ମିଳିବ ନେବେ, କଲରଫୁଲ ଲାଗିବ। ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯିବ, ଖାଇବାକୁ ମଧ୍ୟ ବହୁତ ବଢିଆ ଲାଗିବ। ଆପଣଙ୍କୁ ଯଦି ଭିଡିଓଟି ପସନ୍ଦ ଲାଗିଲା, ଲାଇକ୍ ସେୟାର ଗୋଟେ ନିଶ୍ଚୟ କରିଦେବେ। ଏଠି ରସୁଣ ଟିକେ ମୁଁ ଅଧିକ ପରିମାଣର ଚୋପା ଛଡେଇକି ନେଇକି ତାକୁ ପୁରା ଚୁନା ଚୁନା କରି କାଟି ଦଉଛି। ନର୍ମାଲି ଚିଲି ଆଇଟମ ରେ ରସୁଣର ପରିମାଣ ଟିକେ ଅଧିକ ରହିଲେ ବହୁତ ହି ବଢିଆ ଲାଗିଥାଏ। ଟେଷ୍ଟ ଟା ପୁରା ଏନହାନ୍ସ ହେଇଯାଏ। ଏଠି ରସୁଣକୁ ପୁରା ଭଲସେ ଚୁନା ଚୁନା କରି କାଟିଦେଲା ପରେ ମୁଁ ଏଠି କଞ୍ଚା ଲଙ୍କା ନେଇଯାଇଛି। ରସୁଣରୁ ଅଧା ଆମେ ମାପର କଞ୍ଚା ଲଙ୍କା ନବା। କଞ୍ଚା ଲଙ୍କା ଆଉ ରସୁଣର ଫ୍ଲେଭର ଟା ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ବଢିଆ। ଆପଣ ଭେଜ ହଉ କି ନନ ଭେଜ ହଉ, ଯେକୌଣସି ଚିଲି ଆଇଟମ ବନାନ୍ତୁ ନା କାହିଁକି, ରସୁଣ ଆଉ କଞ୍ଚା ଲଙ୍କାକୁ ଜମା ବି ସ୍କିପ୍ କରିବେନି। ଏଠି ପୋଟଳଟି ଭଲସେ ଫ୍ରାଏ ହେଇଯାଇଛି। ଏଠି ଗୋଟେ କରେଇରେ ତେଲ ପକେଇକି ରସୁଣ ଆଉ କଞ୍ଚା ଲଙ୍କା ଆଗୁଆ ଟିକେ ପକେଇଦବା। ବେଶୀ କଡା କରି ଫ୍ରାଏ କରିବାନି, ଖାଲି ରସୁଣର ସ୍ମେଲ ଗଲା ପର୍ଯ୍ୟନ୍ତ ତାକୁ ଆମେ ଟିକେ ଫ୍ରାଏ କରିଦବା। ଆଉ ସେଥିରେ କାଟିକି ରଖିଥିବା ଏବେ ଆମର ପିଆଜକୁ ପକେଇଦବା। ତା ସହିତ କ୍ୟାପ୍ସିକମ କୁ ବି ପକେଇଦବା। ହାଇ ଫ୍ଲେମ ରେ ଏଠି ଆମେ ପିଆଜ କ୍ୟାପ୍ସିକମ କୁ ଭଲସେ ଭାଜିବା। ବେଶୀ ଲୋ ଫ୍ଲେମ କରିବାନି କି ବେଶୀ ସିଝିଲା ଭଳିଆ କରିବାନି। ହାଇ ଫ୍ଲେମ ରେ ଭାଜିଲେ ତାର କ୍ରଞ୍ଚିନେସ ଟା ସେମିତି ହିଁ ରହିବ। ଚିଲି ଆଇଟମ ରେ ଟିକେ କ୍ରଞ୍ଚିନେସ ରହିଲେ ପିଆଜ କ୍ୟାପ୍ସିକମ ର ଖାଇବା ପାଇଁ ବହୁତ ହି ବଢିଆ ଲାଗେ। ପିଆଜ କ୍ୟାପ୍ସିକମ ଟା ଟିକେ ହେଇଗଲା ପରେ ଏଠି ମୁଁ ଗୋଟେ ବଡ ଚାମଚ ର ପକେଇ ଦେଇଛି ଟମାଟୋ ସସ୍, ଚିଲି ସସ୍, ଗୋଟେ ଛୋଟ ଚାମଚ ର ସୋୟା ସସ୍, ସେଜୱାନ ଚଟନି ଗୋଟେ ବଡ ଚାମଚ ର ପକେଇ ଦେଇଛି। ଆପଣଙ୍କ ପାଖରେ ସେଜୱାନ ସସ୍ ଥିଲେ ମଧ୍ୟ ପକେଇ ପାରିବେ। ଆଉ ଗୋଟେ ଛୋଟ ସ୍ପୁନ ର ଭିନେଗାର ଏଠି ପକେଇ ଦେଇଛି। ତାକୁ ଭଲସେ ଆମେ ଏପଟ ସେପଟ କରିକି ଗୋଳେଇ ଦବା। ପୋଟଳର ଏଇ ଚିଲି ଆଇଟମ ଟା ବହୁତ ହି ଟେଷ୍ଟି ଲାଗିଥାଏ, ଆଉ ବହୁତ ଇଜିଲି ମଧ୍ୟ ବନିଯିବ। ପୋଟଳରେ ତ ବହୁତ ସାରା ଆଇଟମ ଆପଣ ମାନେ ଆଗରୁ ଟ୍ରାଏ କରିଥିବେ। ଏଇ ଚିଲି ଆଇଟମ ଟା ନିଶ୍ଚୟ ଟ୍ରାଏ କରନ୍ତୁ। ଭେଜ ଦିନରେ ଆପଣ କଣ ଯଦି ଭାବୁଥିବେ କରିକି ଖାଇବେ ବୋଲି, ତ ଏଇ ଆଇଟମ ଟା ନିଶ୍ଚୟ ବନେଇ ପାରିବେ।
ରୁଟି ପରଟା ପୁରୀ ନାନ୍ ହଉ କି କୁଲଚା ହଉ ଏମିତି କି ଭାତ ସାଙ୍ଗରେ ବି ଏଇଟା ଭାତ ଡାଲି ସାଙ୍ଗରେ ବଢିଆ ଲାଗିବ ଖାଇବାକୁ। ଏଠି ଗୋଟେ ଗିନାରେ ମୁଁ ଗୋଟେ ସ୍ପୁନ ର କର୍ନଫ୍ଲୋର ନେଇକି ତାକୁ ଟିକେ ସ୍ଲରି ବନେଇ ଦେଇଛି, ଯୋଉଟା କି ଟିକେ ଠିକ ଲାଗିବ, ଆମର ଚିଲିଟା ବେଶୀ ଡ୍ରାଏ ଲାଗିବନି। ସେଥିରେ ପକେଇକି ଅଳ୍ପ ଟିକେ ଲୁଣ ପକେଇଦବା ସ୍ୱାଦ ଅନୁସାରେ, ଟିକେ ପଛରେ ଚାଖିକି ଲୁଣ ପକେଇବା କାରଣ ସସ୍ ରେ ଲୁଣ ଥାଏ, ତ ଆମେ ଅଳ୍ପ ହିଁ ପକେଇବା। ଏଠି ଭଲସେ ଗୋଳେଇ ଦେଲା ପରେ ଦେଖନ୍ତୁ କେତେ ବଢିଆ ସେ ଆମର ରେଡି ହେଇଗଲା ଚିଲି ପୋଟଳ। ଯଦି ସେମ୍ ଖାଇବା ଖାଇ ଖାଇ ଆପଣ ବୋର୍ ହେଇଯାଇଥିବେ ଆଉ କିଛି ନୂଆ ଚଟପଟା ଟ୍ରାଏ କରିବାକୁ ଚାହୁଁଥିବେ, ତ ଏଇ ଆଇଟମଟା ଆପଣ ନିଶ୍ଚୟ ବନେଇ ପାରିବେ। ଏବେ ମାର୍କେଟରେ ତ ଇଜିଲି ବହୁତ ପରିମାଣରେ ପୋଟଳ ମିଳିଯାଉଛି, ତ ଏଇ ଆଇଟମଟା ନିଶ୍ଚୟ ବନାନ୍ତୁ। ଲାଷ୍ଟକୁ ଟିକେ ଧନିଆ ପତ୍ର ଦେଇକି ଆକୁ ଆମେ ସର୍ଭ କରିବା ଗରମ ଗରମ, ବହୁତ ହି ଟେଷ୍ଟି, ବହୁତ ବଢିଆ, ବହୁତ କମ ଟାଇମରେ ଇଜିଲି ବନି ଯାଉଥିବା ଚିଲି ପୋଟଳ। ନିଶ୍ଚୟ ବନେଇକି ଖାଆନ୍ତୁ, ଆଉ ଭିଡିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ ନିଶ୍ଚୟ କରିଦିଅନ୍ତୁ।